କ'ଣ ସତରେ ଏଲିଏନ୍ ଅଛନ୍ତି? ବ୍ରହ୍ମାଣ୍ଡର ସବୁଠୁ ବଡ଼ ରହସ୍ୟ। ନମସ୍କାର ବନ୍ଧୁଗଣ। କଳ୍ପନା କରନ୍ତୁ, ଏହି ବିଶାଳ ବ୍ରହ୍ମାଣ୍ଡରେ କୋଟି କୋଟି ଗାଲାକ୍ସି ଏବଂ ଅଗଣିତ ନକ୍ଷତ୍ର ରହିଛି। କ'ଣ ସତରେ ଆମେ ଏହି ବ୍ରହ୍ମାଣ୍ଡରେ ଏକା, କିମ୍ବା ଆମ ଅଗୋଚରରେ ଅନ୍ୟ କୌଣସି ଗ୍ରହରେ ଆମଠାରୁ ଅଧିକ ବୁଦ୍ଧିମାନ ପ୍ରାଣୀ ବାସ କରୁଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଏଲିଏନ୍ ଏବଂ ୟୁଏଫଓର ସେହି ରହସ୍ୟମୟ ଦୁନିଆ ବିଷୟରେ ଜାଣିବା, ଯାହା ବିଜ୍ଞାନୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବ୍ରହ୍ମାଣ୍ଡର ବିଶାଳତା, ଦ ସ୍କେଲ୍ ଅଫ୍ ୟୁନିଭର୍ସ। ଆମ ପୃଥିବୀ ହେଉଛି ଆକାଶଗଙ୍ଗା ବା ମିଲ୍କି we, Milky we ଗାଲାକ୍ସିର ଏକ ଛୋଟ ଅଂଶ। କେବଳ ଆମ ଗାଲାକ୍ସିରେ 200ରୁ 400 ବିଲିୟନ ନକ୍ଷତ୍ର ଅଛନ୍ତି। ବିଜ୍ଞାନୀମାନଙ୍କ ମତରେ ଏମିତି ଅନେକ ଗ୍ରହ ଅଛି, ଯାହା ପୃଥିବୀ ପରି ସୂର୍ଯ୍ୟଠାରୁ ଠିକ୍ ଦୂରତାରେ ଅଛନ୍ତି, ଯାହାକୁ ଗୋଲ୍ଡିଲକ୍ସ ଜୋନ୍, ଗୋଲ୍ଡିଲକ୍ସ ଜୋନ୍, ଗୋଲ୍ଡିଲକ୍ସ ଜୋନ୍ କୁହାଯାଏ। ଯଦି ଜୀବନ ପାଇଁ ପରିବେଶ ଅଛି, ତେବେ ସେଠାରେ ପ୍ରାଣୀ ରହିବା ସମ୍ଭବ କି ନୁହେଁ? ଏରିଆ 51 ଏବଂ ୟୁଏଫଓ ରହସ୍ୟ। ଏରିଆ 51, ୟୁଏଫଓସ୍। ଆପଣମାନେ ହୁଏତ ଆମେରିକାର ଏରିଆ 51 ବିଷୟରେ ଶୁଣିଥିବେ। ଅନେକ ଲୋକ ଦାବି କରନ୍ତି ଯେ ସେଠାରେ ମାନଙ୍କ ଉପରେ ଗବେଷଣା କରାଯାଏ। କେବଳ ସେତିକି ନୁହେଁ, ପେଣ୍ଟାଗନ, ପେଣ୍ଟାଗନ ମଧ୍ୟ କିଛି ଭିଡିଓ ଜାରି କରିଛି, ଯେଉଁଠି ଅଜଣା ଉଡ଼ନ୍ତା ବସ୍ତୁ ବା ୟୁଏଫଓ ଦେଖିବାକୁ ମିଳିଛି। ଏହି ବସ୍ତୁଗୁଡ଼ିକର ଗତି ଏତେ ତୀବ୍ର ଯେ ଆଜିର ମଣିଷ ତିଆରି କରିଥିବା କୌଣସି ବିମାନ ତାର ସମକକ୍ଷ ନୁହେଁ। ତେବେ ଏଗୁଡ଼ିକ କ'ଣ ସତରେ ଅନ୍ୟ ଦୁନିଆର ବାହନ? ବିଜ୍ଞାନୀମାନେ କ'ଣ କହୁଛନ୍ତି? ଫର୍ମି ପାରାଡକ୍ସ। ବିଜ୍ଞାନରେ ଏକ କଥା ଅଛି, ଯାହାକୁ ଫର୍ମି ପାରାଡକ୍ସ, ଫର୍ମି ପାରାଡକ୍ସ କୁହାଯାଏ। ଏହାର ଅର୍ଥ ହେଉଛି, ଯଦି ବ୍ରହ୍ମାଣ୍ଡରେ ଏଲିଏନ୍ ଅଛନ୍ତି, ତେବେ ସେମାନେ ଆମକୁ ଏପର୍ଯ୍ୟନ୍ତ ମିଳିନାହାନ୍ତି କାହିଁକି? କିଛି ବିଜ୍ଞାନୀ କହନ୍ତି ଯେ ସେମାନେ ହୁଏତ ଆମଠାରୁ ବହୁତ ଦୂରରେ ଅଛନ୍ତି। ଆଉ କିଛି କହନ୍ତି ଯେ ସେମାନେ ହୁଏତ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି। ପ୍ରାଚୀନ କାଳରେ ଏଲିଏନ୍, ଏନ୍ସିଏଣ୍ଟ ଏଲିଏନ୍ସ। ଆମ ପୂର୍ବପୁରୁଷମାନେ ମଧ୍ୟ ଆକାଶରେ କିଛି ରହସ୍ୟମୟ ଜିନିଷ ଦେଖିଥିବାର ପ୍ରମାଣ ମିଳେ। ମିଶରର ପିରାମିଡ୍ ହେଉ ବା ଭାରତର ପ୍ରାଚୀନ ମନ୍ଦିରରେ ଥିବା କିଛି ଚିତ୍ର, ଅନେକ ଲୋକ ବିଶ୍ୱାସ କରନ୍ତି ଯେ ପୃଥିବୀର ବିକାଶରେ ବାହାର ଦୁନିଆର ପ୍ରାଣୀମାନେ ସାହାଯ୍ୟ କରିଥିଲେ। ଏହା ଏକ ବିବାଦୀୟ ବିଷୟ ହୋଇପାରେ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ। ଶେଷ କଥା, କନକ୍ଲୁଜନ। ଶେଷରେ ଏଲିଏନ୍ ଅଛନ୍ତି କି ନାହିଁ, ତାହାର କୌଣସି ପକ୍କା ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ଏହି ଅନନ୍ତ ବ୍ରହ୍ମାଣ୍ଡରେ ଆମେ ଏକା ହେବା ଏକ ବିରାଟ କଳ୍ପନା। ହୁଏତ ଆଗାମୀ ଦିନରେ ଆମେ କୌଣସି ଏମିତି ସଂକେତ ପାଇବା, ଯାହା ମଣିଷ ଜାତିର ଇତିହାସ ବଦଳାଇ ଦେବ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଉପରେ ବିଶ୍ୱାସ କରନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।